ରୋଗୀଙ୍କ ରିପୋର୍ଟରେ ତିଆରି ହେଉଛି ପେପର ପ୍ଲେଟ୍, ଏଭଳି ଏକ ଅଭିଯୋଗ ଆସିଛି ମହାରାଷ୍ଟ୍ର ମୁମ୍ବାଇରୁ। କେଇମ୍ ହସ୍ପିଟାଲରେ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟରେ ତିଆରି ହୋଇଥିବା ପେପର ପ୍ଲେଟ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଏଥିସହିତ ହସ୍ପିଟାଲରେ ଡକ୍ୟୁମେଣ୍ଟ ପରିଚାଳନା କରୁଥିବା କର୍ମଚାରୀଙ୍କୁ ଏନେଇ ବିଏମ୍ସି କେଇମ୍ ହସ୍ପିଟାଲ ଡିନ୍ଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଛି। ମିଳିଥିବା ସୂଚନା ଅନୁଯାୟୀ ରୋଗୀଙ୍କ ଡକ୍ୟୁମେଣ୍ଟ ଯେପରିକି ସିଟି ସ୍କାନ୍ ରିପୋର୍ଟ, ଏମ୍ଆର୍ଆଇ ରିପୋର୍ଟ ଆଦିରୁ ଏହି ପ୍ଲେଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ଗୋପନୀୟ ତଥ୍ୟ ରହିଥିବା ବେଳେ ନାଁ ମଧ୍ୟ ଉଲ୍ଲେଖ ରହିଛି। ସବୁଠାରୁ ବଡ଼ କଥା ହେଉଛି, କୌଣସି ସଂକ୍ରମିତ ରୋଗୀଙ୍କ ରିପୋର୍ଟରେ ପେପର ପ୍ଲେଟ୍ ତିଆରି କରି ସେଥିରେ ଖାଦ୍ୟ ଖାଇବା ଦ୍ୱାରା ଅନ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ସେ ନେଇ ଚିନ୍ତା ପ୍ରକଟ କରାଯାଇଛି। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସିଟି ସ୍କାନ୍ ଫୋଲ୍ଡରରୁ ଏହି ପେପର ପ୍ଲେଟ୍ ତିଆରି କରାଯାଇଛି, ଯାହା ପୁନଃ ବ୍ୟବହାର ପାଇଁ ସ୍କ୍ରାପ୍ ଡିଲରଙ୍କୁ ଦିଆଯାଇଥିଲା। ତେବେ ଏହା କିପରି ଅପବ୍ୟବହାର ହେଲା ସେ ନେଇ ସଠିକ୍ ତଥ୍ୟ ମିଳିନାହିଁ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ କେଇଏମ୍ ହସ୍ପିଟାଲରେ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ଏକ୍ସରେ ଭଳି ପରୀକ୍ଷା ପରେ ରୋଗୀଙ୍କୁ ରିପୋର୍ଟ ସହିତ ଏକ ଫୋଲ୍ଡର ଦିଆଯାଏ ଏବଂ ପୁରୁଣା ଫୋଲ୍ଡରଗୁଡ଼ିକୁ ନଷ୍ଟ କରିବା ପାଇଁ କବାଡ଼ିଆକୁ ଦିଆଯାଉଛି। ରୋଗୀଙ୍କ ରିପୋର୍ଟରୁ ପ୍ରସ୍ତୁତ କାଗଜ ପ୍ଲେଟ୍ର ଏକ ଭିଡ଼ିଓ ପ୍ରଥମେ କେଇଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଗ୍ରୁପ୍‌ରେ ପହଞ୍ଚିଥିଲା, ପରେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।